ରାଜ୍ୟ ପରିବହନ କମିଶନର ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ପରିବହନ କମିଶନରଙ୍କ ଅନୁଯାୟୀ, ପୁରୀର ତାଳବଣୀ ଏବଂ ମାଳତୀପାଟପୁରରେ ବସ୍ ପାର୍କିଂ ପାଇଁ ସ୍ଥାନ ନିର୍ଦ୍ଧାରିତ କରାଯାଇଛି। ଏହି ପାର୍କିଂ ସ୍ଥଳକୁ ଶ୍ରଦ୍ଧାଳୁମାନଙ୍କୁ ରଥଯାତ୍ରା ଦେଖିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯିବ। ଏହା ଶ୍ରଦ୍ଧାଳୁଙ୍କ ପାଇଁ ଏକ ସୁବିଧାଜନକ ଓ ପରିବେଶ ଅନୁକୂଳ ଯାତାୟାତ ସୁନିଶ୍ଚିତ କରିବ। ଏହା ସହିତ ଘରୋଇ ବସ୍ ମାଲିକମାନଙ୍କୁ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେବାକୁ କଡ଼ା ବାରଣ କରାଯାଇଛି। ପରିବହନ ବିଭାଗ ଏହି ନିୟମ କଡ଼ା ପାଳନ କରିବା ପାଇଁ ତଦାରଖ କରିବ ବୋଲି ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ପରେ କଟକ ଛୁଇଁଲା କରୋନା। ଭୁବନେଶ୍ୱରରୁ କଟକକୁ ଡେଇଁଲା କରୋନା। ଦିନକୁ ଦିନ ପୁଣି ଥରେ ପୂର୍ବ ବର୍ଷ ପରି ବଢିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନିକଟରେ ଭୁବନେଶ୍ୱରରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତକାଲି କଟକରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ସହରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ, ସୂଚନା ଦେଲେ କଟକ ସିଡିଏମ୍ ପ୍ରଶାନ୍ତ ହୁତା। ଆକ୍ରାନ୍ତ 44 ବର୍ଷୀୟ ବ୍ୟକ୍ତିଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ସୂଚନା ମିଳିଛି। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ପରେ ଟେଷ୍ଟରେ ପଜିଟିଭ ସୂଚନା ମିଳିଛି। ଆକ୍ରାନ୍ତ ଜଣକ ଏବେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାଣିପାଗ ବିଭାଗ ଆକଳନ, ଆଜିଠାରୁ କମିପାରେ ବର୍ଷା, 1 ତାରିଖରୁ ଜଳିବ ଓଡ଼ିଶା। ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଅବପାତରେ ଗଭୀର ଅବପାତ ରୂପ ନେଇଛି। ସାଗର ଦ୍ୱୀପ ପାଖରେ ସ୍ଥଳଭାଗ ଛୁଇଁଛି। ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇଛି। ଆଜିଠୁ କମିବ ବର୍ଷା। ଏହାରି ଭିତରେ ମୌସୁମୀ ଓଡ଼ିଶା ଛୁଇଁଥିବା ବେଳେ ଦକ୍ଷିଣ ଓଡ଼ିଶା ସମେତ ଅନେକ ସ୍ଥାନରେ ବର୍ଷା ହୋଇଛି। କିନ୍ତୁ ପାଣିପାଗ ବିଭାଗ ଆକଳନ ଅନୁସାରେ ଆଜିଠାରୁ ବର୍ଷା କମିବ, 1 ତାରିଖରୁ ଖରା। ଆଜି ଅଳ୍ପ କିଛି ସ୍ଥାନରେ ବର୍ଷା ହେବାକୁ ଥିବା ବେଳେ 1 ତାରିଖରୁ ଗରମର ପ୍ରକୋପ ବଢ଼ିବ। ଆସନ୍ତା 1 ତାରିଖରୁ 3 ତାରିଖ ଯାଏ ତାପମାତ୍ରା ଅଧିକ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱରର କିଛି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ହୋଇପାରେ। ଓଡ଼ିଶାର 10 ଜିଲ୍ଲାରେ ପ୍ରବେଶ କରିଛି ମୌସୁମୀ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତି ମାସରେ ହେବ ମକ୍ ଡ୍ରିଲ୍, ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରତି ମାସରେ ହେବ ମକ୍ ଡ୍ରିଲ୍। ପାକ୍ ସୀମାବର୍ତ୍ତୀ ଚାରି ରାଜ୍ୟରେ ହେବ ମକ୍ ଡ୍ରିଲ୍। ଆଜି ମକ୍ ଡ୍ରିଲ୍ ହେବ ଜମ୍ମୁ କାଶ୍ମୀର, ଗୁଜୁରାଟ, ପଞ୍ଜାବ, ରାଜସ୍ଥାନରେ ହେବ ମକ୍ ଡ୍ରିଲ୍। ପ୍ରତି ମାସରେ ମକ୍ ଡ୍ରିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ଦେଶରେ ମକ୍ ଡ୍ରିଲ୍ ଆରମ୍ଭ ହୋଇଥିଲା। ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ସମୟରେ ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ ହୋଇଥିଲା। ଆକ୍ରମଣ ସମୟରେ ଉକ୍ତ ଅଞ୍ଚଳକୁ ଅନ୍ଧାର କରାଯାଇଥିଲା। ଠିକ୍ ସେହିପରି ଆଗକୁ ଯଦି ସେହିଭଳି କିଛି ସ୍ଥିତି ଆସେ, ତାହେଲେ ସାଧାରଣ ଲୋକ କିପରି ନିଜକୁ ଓ ଆଖପାଖରେ ଥିବା ଲୋକଙ୍କୁ ସାହାଯ୍ୟ କରିପାରିବେ, ସେଥିପାଇଁ ମକ୍ ଡ୍ରିଲ୍ କରାଯାଉଛି। କାରଣ ଏବେ ବି ସ୍ଥିତି ଏହିପରି ଅଛି, କେତେବେଳେ ବି କିଛି ହୋଇପାରେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଜବ ପରେ ଶକ୍ତି ବିଭାଗର ସ୍ପଷ୍ଟୀକରଣ, ପ୍ରିପେଡ୍ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ନୁହେଁ ବାଧ୍ୟତାମୂଳକ। ଗୁଜବ ପରେ ଶକ୍ତି ବିଭାଗର ସ୍ପଷ୍ଟୀକରଣ। ସ୍ମାର୍ଟ ମିଟର ବାଧ୍ୟତାମୂଳକ ଏବଂ ଏହାଦ୍ୱାରା ଅଧିକ ବିଦ୍ୟୁତ ବିଲ୍ ବୃଦ୍ଧି ହେଉଛି ବୋଲି ସୋସିଆଲ ମିଡିଆରେ ଖବର ଭାଇରାଲ ହେଉଛି। ଏନେଇ ସ୍ପଷ୍ଟୀକରଣ ରଖିଛି ଶକ୍ତି ବିଭାଗ। ଏହି ଖବରକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଗ୍ରାହକମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ ଏବଂ ସେମାନେ ନିଜ ସୁବିଧା ଅନୁଯାୟୀ।